शुभ सकाळ पिलाମାନେ ମୁଁ ତୁମମାନଙ୍କୁ ଅରଣ କରୁଛି। ଆଜି ଆମ ସାହିତ୍ୟ ଷଷ୍ଠ ଶ୍ରେଣୀର ଗୋଟେ ନୂତନ କବିତା ତୁମମାନଙ୍କୁ ସ୍ୱାଗତ କରିବି। ପାଠ ପଢ଼ିବା ପୂର୍ବରୁ ତୁମମାନଙ୍କ ପାଇଁ ଗୋଟେ ସୂଚନା ରହିଛି। ପାଠ ପଢ଼ିବା ସମୟରେ ପାଖରେ ବହି ରଖିବା ନିତାନ୍ତ ଆବଶ୍ୟକ ଏବଂ ଯଦି ଭିଡ଼ିଓଟି ଭଲ ଲାଗେ ତେବେ ଗୋଟିଏ ଲାଇକ୍ କରିବ ଏବଂ ସେୟାର କରିବାକୁ ଜମାରୁ ଭୁଲିବ ନାହିଁ। ଚାଲ ବର୍ତ୍ତମାନ କବିତାଟିକୁ ଆରମ୍ଭ କରିବା। କବିତାର ନାମ ରହିଛି ପ୍ରଭାତ ଅବକାଶ ଏବଂ ଏହାର କବି ହେଉଛନ୍ତି ବନମାଳୀ ଦାସ। ପାଠଟି କବିତା ଷ୍ଟାଇଲରେ ହେଇଛି ଏବଂ ଏହାର ଅଡ଼ିଓ ମଧ୍ୟ ତୁମେ ଯଦି ଚାହିଁବ ତେବେ ଗୁଗଲରେ ସର୍ଚ୍ଚ କରି ମଧ୍ୟ ଗୀତଟିକୁ ପାଇପାରିବ ଏବଂ ତାକୁ ଅଭ୍ୟାସ ମଧ୍ୟ କରିପାରିବ ଘରେ। ଦେଖ, ଉଠ ନିଶି ପାହିଲା ଏଥର ହେ ବଂଶୀଧର, ମନ୍ଦିରେ ଡାକିଲେ ଶୁକ, ବୃକ୍ଷରେ ରାବିଲେ କାକ, କୁହୁ କୁହୁ ରଟେ ପିକ, କୁକୁଟ ଡାକିଲେ ପରଖ ରହେ। ଉଠ ନିଶି ପାହିଲା ଏଥର ହେ ବଂଶୀଧର, ହେ ବଂଶୀଧର ଉଠି ପଡ଼, କାହିଁକି ନା ସକାଳ ହେଇଗଲାଣି। ମନ୍ଦିର ମାନଙ୍କରେ ଶୁଆମାନେ ଡାକିଲେଣି ଏବଂ ବୃକ୍ଷମାନଙ୍କରେ କାଉ କାଉମାନେ ଡାକିଲେଣି ଏବଂ କୋଇଲି ମଧ୍ୟ କୁହୁ କୁହୁ କରି ଡାକିଲାଣି। କୁକୁଡ଼ାମାନେ ମଧ୍ୟ ଡାକିଲେଣି, ସକାଳୁ ହେବାର ସୂଚନା ଦେଲେଣି। ତାପରେ ପରବର୍ତ୍ତୀ ଷ୍ଟେପ୍ରେ ଦେଇଛି, ଡାକେ ଯଶୋବନ୍ତୀ ଭାଳି ଉଠ ମୋର ବନମାଳୀ, ଶ୍ରୀମୁଖ ଦେବୀ ପଖାଳି ଝରିରେ ରଖିଛି ବାସ ନିରହେ। ଅର୍ଥାତ୍ ଯଶୋବନ୍ତୀ ମା କ'ଣ କରୁଛି, ଭାଳିଛନ୍ତି ମାନେ ଚିନ୍ତାରେ ପଡ଼ୁଛନ୍ତି, ଭାଳୁଛନ୍ତି। ଉଠ ମୋର ବନମାଳୀ, ତା ବନମାଳୀ ଅର୍ଥ ଶ୍ରୀକୃଷ୍ଣଙ୍କ ଅନ୍ୟ ନାମ ଦିଆଯାଇଛି ବନମାଳୀ। ଏବଂ ସେ ଉଠିବା ପରେ ତାଙ୍କର ଶ୍ରୀମୁଖକୁ ସୁବାସିତ ଜଳରେ ମାଠିଆ ଝରି ମାଟି କଳସରେ ରଖିଥିବା ସୁବାସିତ ଜଳରେ ତାଙ୍କର ମୁହଁ ଧୋଇଦେବେ ବୋଲି ସେ ଭାବୁଛନ୍ତି। ତାପରେ ଦେଇଛି କ'ଣ, ଅମୃତ ପାଣି କଦଳୀ ଲବଣୀ ସଙ୍ଗତେ ଗୋଳି, ଅଧାମ ଗୋଟିକା ପୋଳି ଖଣ୍ଡ ସଙ୍ଗେ ଭୁଞ୍ଜାଇବି ସରହେ। ଅର୍ଥାତ୍ ଗୋଟେ ଅମୃତ ପାଣିରେ କ'ଣ କରୁଛନ୍ତି, କଦଳୀ ଲହୁଣୀ ସବୁ, ଗୋଟିକା ପୋଳି ମଧ୍ୟ ଅଛି ଯେଉଁଟା ରାବିଡ଼ି ମେଞ୍ଚା ବୋଲି ଗୁଡ଼ା କୁହାହେଉଛି। ସେସବୁ ଉଠିବା କ୍ଷଣେ ତାଙ୍କୁ ମୁହଁ ଧୋଇଲା ପରେ ତାଙ୍କୁ ଏସବୁ ଜିନିଷ ଖୋଇବେ ବୋଲି ମାତା ଯଶୋବନ୍ତୀ ଭାଳି ହେଉଛନ୍ତି ବା ଭାବୁଛନ୍ତି। ଦେଖ, ଏଠି ଦେଇଛି, ଉଠ ରାମ ବାସୁଦେବ ଗୋଗୋଷ୍ଠୀ ଉଛୁରା ହେବ, ଦଧି ଅନ୍ନ ସାଥେ ନେବ, ନଦୀ କୂଳେ କରିବ ଆହାର ହେ। ଉଠ ହେ ରାମ ଏବଂ ବାସୁଦେବ, ଗାଈ ଚରାଇବା ପାଇଁ ଡେରି ହେଇଯିବ ଏବଂ ସାଥିରେ ଗଲାବେଳେ ଦହି ସାଥିରେ ଅନ୍ନ ନେବ ଏବଂ ନଈ କୂଳରେ ଯାଇକରି ଆହାର କରିବ। ତାପର ଷ୍ଟେପ୍ ଦେଇଛି ପଞ୍ଚମ ଷ୍ଟେପ୍, ବାଛୁରୀ ଚରାଇ ଯାଇ କାଲି ପଥ ଶ୍ରମ ପାଇ, ଅଳସରେ ଅଛୁ ଶୋଇ ଅଶକତ ହୁଏ କି ଶରୀର ହେ। ବାଛୁରୀ ଚରାଇବାକୁ ଯାଇ ଗତକାଲି ବାଛୁରୀ ଚରାଇବାକୁ ଯାଇ ବାଟ ଚାଲି ଚାଲି ଅଳସରେ ବୋଧେ ଶୋଇପଡ଼ିଛି କି ତା ଦେହକୁ ମାନେ ପୁତ୍ର ଦେହକୁ ବଳ ପାଉନି ବୋଧେ ଶରୀରକୁ ବୋଲି ମା ଯଶୋଦା ଭାଳି ହେଉଛନ୍ତି। ତାପରେ ଷଷ୍ଠ ଷ୍ଟେପ୍ ଦେଇଛି, ସିଂହ ଦ୍ୱାରେ ଗୋପସୂତ ଡାକନ୍ତି ଉଠ ଅଚ୍ୟୁତ, କେତେ ନିଦ୍ରା ଯାଉ ତୁତ ଆକାଶେ ଉଦୟ ଦିନ କର ହେ। ସିଂହ ଦ୍ୱାରରେ ଗୋପ ବାଳକମାନେ ଡାକ ଛାଡ଼ିଛନ୍ତି, ଉଠ ହେ ଅଚ୍ୟୁତ, ସକାଳ ହେଇଗଲାଣି। ନିଦ୍ରା କେତେ ନିଦ୍ରା ଏମିତି ଶୋଇଥିବ, ସକାଳ ହେଇକିନି ଦିନ କର, ଅର୍ଥାତ୍ ସୂର୍ଯ୍ୟ ମଧ୍ୟ ଆକାଶର ଉଦୟ ହେଇଗଲାଣି। ତାପରେ 7 ନମ୍ବର ଷ୍ଟେପ୍ ଦେଇଛି, ଉଠ ପ୍ରଭୁ ଚକ୍ରଧର ଯିବାକୁ ହେବ ଉଛୁର, ବନକୁ ଗମନ କର, ବନମାଳୀ ଚରଣେ କିଙ୍କର ହେ। ଉଠ ହେ ପ୍ରଭୁ ଚକ୍ରଧର, ଏଠାରେ ଚକ୍ରଧର ମଧ୍ୟ ଶ୍ରୀକୃଷ୍ଣଙ୍କ ଅନ୍ୟ ନାମ, ଯେହେତୁ ସେ ସୁଦର୍ଶନ ଚକ୍ର ଧାରଣ କରିଥିବାରୁ ତାଙ୍କର ଅନ୍ୟ ନାମ ଚକ୍ରଧର ହେଇଛି। ଏବଂ ଉଠ ପ୍ରଭୁ ଚକ୍ରଧର, ଯିବାକୁ ହେବ ଉଛୁର, ଡେରି ହେଇଗଲାଣି, ଯିବାକୁ ଶୀଘ୍ର ଉଠିପଡ଼ ଏବଂ ବନକୁ ଯିବାକୁ ପଡ଼ିବ। ବନମାଳୀ ଅର୍ଥାତ୍ କବି ଶ୍ରୀକୃଷ୍ଣଙ୍କ ପାଦ ତଳେ ସେବକ ହେବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି। ବର୍ତ୍ତମାନ କବିତାଟି ଶେଷ ହୋଇଛି। ପରବର୍ତ୍ତୀ ସମୟରେ ଏହାର ଅଭ୍ୟାସ ତୁମମାନଙ୍କୁ ହ୍ୱାଟ୍ସଆପ୍ ଗ୍ରୁପ୍ ଜରିଆରେ
ପ୍ରଦାନ କରାଯିବ। ଯଦି ଭିଡ଼ିଓଟି ଭଲ ଲାଗେ ପୁଣି ଥରେ ଗୋଟିଏ ଲାଇକ୍ ଦେବ ଏବଂ ସେୟାର କରିବାକୁ ଜମାରୁ ଭୁଲିବ ନାହିଁ।